Hello my dear students, welcome to my YouTube channel Learn History with Rajalakshmi ma'am. ପିଲାମାନେ, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସରି ପିଲାମାନେ, ଟିକେ ଦେହ ଖରାପ ଥିଲା, ସେଥିପାଇଁ କ୍ଲାସ୍ ଆଣିପାରୁନଥିଲି। ଏବେ ରେଗୁଲାର ଯେମିତି କ୍ଲାସ୍ ହେବା କଥା ହେବ। ତ ଠିକ୍ ଅଛି, ଆଜି ଆମେ ପଢ଼ିବା ୟୁନିଟ୍ ୱାନ୍ର ତୃତୀୟ ଅଧ୍ୟାୟ, ଯାହାକି ଆମେ ପଢ଼ିବା ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସମାଜ, ଅର୍ଥନୀତି, ରାଜନୈତିକ ସଂଗଠନ, ଧର୍ମଧାରଣା ଏବଂ ନାରୀମାନଙ୍କର ସ୍ଥାନ। ତ ଫାଷ୍ଟ ଆମେ ଦେଖିବା, ହରପ୍ପା ସଭ୍ୟତାର ଅବସାନ ପରେ ପବିତ୍ର ଭାରତ ବର୍ଷରେ ବୈଦିକ ଯୁଗର ଆରମ୍ଭ ହୋଇଥିଲା। କେଉଁମାନଙ୍କ ଦ୍ୱାରା? ଆର୍ଯ୍ୟମାନଙ୍କ ଦ୍ୱାରା। ପିଲାମାନେ, ଆର୍ଯ୍ୟ ଏକ ସଂସ୍କୃତ ଶବ୍ଦ। ଏହାର ଅର୍ଥ ସ୍ୱାଧୀନ ଓ ମହନୀୟ ଚରିତ୍ରର ମାନବ। ଏହି ଯୁଗ ଆର୍ଯ୍ୟମାନଙ୍କର ଧର୍ମଗ୍ରନ୍ଥ ବେଦର ନାମାନୁସାରେ ବୈଦିକ ଯୁଗ ନାମରେ କଥିତ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରାଚୀନ ବୈଦିକ ବା ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ପ୍ରାଚୀନ ବୈଦିକ ବା ଋକ୍ ବୈଦିକଟି ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିବା ସ୍ଥଳେ ପରବର୍ତ୍ତୀ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 800ରୁ 600 ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ନେକ୍ସଟ ଦେଖିବା, ଆର୍ଯ୍ୟମାନଙ୍କର ପବିତ୍ର ଗ୍ରନ୍ଥ ଠାରୁ ଆରମ୍ଭ କରିବା। ତାଙ୍କର ଗ୍ରନ୍ଥ ଥିଲା ବେଦ। ବେଦ ଶବ୍ଦଟି ସଂସ୍କୃତ ବିଦ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ଆଉ ପିଲାମାନେ, ବେଦକୁ ଶ୍ରୁତି ବା ସ୍ରଗ ବୋଲି ମଧ୍ୟ କୁହାଯାଇଥାଏ। କ'ଣ ପାଇଁ? ଯେହେତୁ ଏହା ମୁଖ ନିଃସୃତ ବାଣୀ ରହିଥିଲା। ନେକ୍ସଟ, ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବେଦ ରଚିତ ହୋଇଥିବାର ଅନୁମାନ କରାଯାଏ। କ'ଣ ହେଲା ପିଲାମାନେ? ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବେଦ ରଚିତ ହୋଇଥିବାର ଅନୁମାନ କରାଯାଇଥାଏ। ନେକ୍ସଟ ଆମେ ଦେଖିବା ବେଦ କେତେ ପ୍ରକାରର। ପିଲାମାନେ, ବେଦ ହେଉଛି ଚାରି ଚାରି ପ୍ରକାରର। କ'ଣ କ'ଣ? ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଋକ୍ ବେଦରେ ଆମର କ'ଣ ସବୁ ରହିଛି? ମନ୍ତ୍ରମାନ ରହିଛି। ସାମ ବେଦରେ ପିଲାମାନେ, ସରି, ଏଠି ମୁଁ ଲେଖିବା ପାଇଁ ଭୁଲି ଯାଇଛି। ସାମ ବେଦରେ ଆମର ଛାନ୍ଦାୟିତ ପଦ୍ୟ ଆକାରରେ ବର୍ଣ୍ଣନା ହୋଇ ରହିଛି। ଯଜୁର୍ବେଦରେ କର୍ମକାଣ୍ଡ ସମ୍ପର୍କରେ ବର୍ଣ୍ଣନା ରହିଥିବା ବେଳେ ଅଥର୍ବ ବେଦରେ ଔଷଧୀୟ ବୃକ୍ଷଲତା ବର୍ଣ୍ଣନା ସହିତ ଗୁଣି ଗାରେଡ଼ି, ଭୂତ ପ୍ରେତ ତଥା ମୃତ୍ୟୁ ପରର ଜୀବନ ସମ୍ପର୍କରେ ବର୍ଣ୍ଣନା ରହିଛି। ପ୍ରତ୍ୟେକ ବେଦକୁ ପୁଣି ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ ବା ବେଦାଙ୍ଗ। ନେକ୍ସଟ ପିଲାମାନେ, ଆମେ ଦେଖିବା ଋକ୍ ବା ଆଦି ବୈଦିକ ଯୁଗର ସାମାଜିକ ଜୀବନ କିଭଳି ଭାବରେ ଥିଲା, ତାହାର ପରିବାର କ'ଣ ରହିଥିଲା, ବାସଗୃହ କିଭଳି ରହିଥିଲା, ଖାଦ୍ୟପେୟ କ'ଣ ରହିଥିଲା, ବସ୍ତ୍ର କ'ଣ ରହିଥିଲା, ସେମାନଙ୍କର ପେସା କ'ଣ ରହିଥିଲା, ସେମାନେ ଅବସର ବିନୋଦନ ପାଇଁ କ'ଣ କରୁଥିଲେ, ଶିକ୍ଷା ତାଙ୍କର କ'ଣ ଥିଲା, ଜାତି ପ୍ରଥା କ'ଣ ଥିଲା, ଆମେ ଏଇଥିରେ ପଢ଼ିବା। ତ ଦେଖିବା, ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବିକଶିତ ହୋଇଥିବା ଆଦି ବୈଦିକ ବା ଋକ୍ ବୈଦିକ ସଭ୍ୟତା ପଞ୍ଜାବ, କାଶ୍ମୀର, ଗାନ୍ଧାର ସିନ୍ଧୁ ଓ କାବୁଲ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା ସପ୍ତ ସିନ୍ଧୁ ବା ବ୍ରହ୍ମାବର୍ତ୍ତା। ତ ଫାଷ୍ଟ ଆମେ ଦେଖିବା ଋକ୍ ବା ଆଦି ବୈଦିକ ଯୁଗର ପରିବାର କ'ଣ ସବୁ ରହିଥିଲା। ପିଲାମାନେ, ବୈଦିକ ଯୁଗରେ ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ମୁଖ୍ୟ ଆଧାର ଥିଲା ପରିବାର। ସେମାନଙ୍କର ସବୁଠୁ ମୁଖ୍ୟ ଆଧାର କ'ଣ ଥିଲା? ପରିବାର ରହିଥିଲା। ପିଲାମାନେ, ପରିବାର ଥିଲା ପିତୃକୈନ୍ଦ୍ରିକ ଥିଲା। ପିତୃକୈନ୍ଦ୍ରିକ ମାନେ କ'ଣ? ଘରର ପିତା ଅଥ ସରି ପିଲାମାନେ, ଘରର ପିତା ବା ବାପା ଅଥବା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହୁଥିଲେ, ସେମାନେ ରହୁଥିଲେ ପରିବାରର ମୁଖ୍ୟ। ସେମାନଙ୍କୁ କ'ଣ କହି, କେଉଁ ଭାବରେ ନାମିତ କରାଯାଉଥିଲା? କୁଳପ, କୁଳପତି ଅଥବା ଗୃହପତି ନାମରେ ତାଙ୍କୁ ଅଭିହିତ କରାଯାଉଥିଲା। ଆଉ ଗୋଟେ କଥା ପିଲାମାନେ କହିବା ପାଇଁ ଚାହିଁବି, ବୈଦିକ ଆର୍ଯ୍ୟମାନଙ୍କର ପରିବାର ଥିଲା ଯୌଥ ପରିବାର। ନେକ୍ସଟ ପିଲାମାନେ ଦେଖିବା, ବାସଗୃହ ସେମାନଙ୍କର କ'ଣ ରହିଥିଲା। ବୈଦିକ ସଭ୍ୟତା ଥିଲା ସର୍ବପ୍ରାଚୀନ ଗ୍ରାମୀଣ ସଭ୍ୟତାର ଜ୍ୱଳନ୍ତ ନିଦର୍ଶନ। ସେମାନେ ମାଟି, ବାଉଁଶ ଏବଂ କାଠରେ ବାସଗୃହ ନିର୍ମାଣ କରୁଥିଲେ। ପ୍ରତ୍ୟେକ ଘର ନଡ଼ ଛପରରେ ଆବୃତ ହେଉଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ସେମାନଙ୍କର ଖାଦ୍ୟପେୟ କ'ଣ ଥିଲା। ଦେଖିବାକୁ ଗଲେ ପିଲାମାନେ, ଆର୍ଯ୍ୟମାନଙ୍କର ଖାଦ୍ୟ ଅଭ୍ୟାସ ଥିଲା ଅତ୍ୟନ୍ତ ସରଳ। ସେମାନେ ଗହମ ଅଟାରୁ ତିଆରି ପିଠାକୁ ଖାଉଥିଲେ। ଆଉ କ'ଣ କରୁଥିଲେ? ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଖାଦ୍ୟକୁ ସେମାନେ ମୁଖ୍ୟ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ଆଉ ଗୋଟେ ପିଲାମାନେ, ସେମାନେ ସୋମ ନାମକ ବୃକ୍ଷରୁ ପ୍ରସ୍ତୁତ ଏକ ପ୍ରକାରର ଖାଦ୍ୟ ପାନ କରୁଥିଲେ। ଏହାକୁ ସୋମରସ କୁହାଯାଉଥିଲା। ସେମାନେ ସୁର ନାମକ ଏକ ପ୍ରକାର ମଦ୍ୟ ବିଭିନ୍ନ ଶସ୍ୟରୁ ପ୍ରସ୍ତୁତ କରୁଥିଲେ। ଯେମିତି ଏବେ ପିଲାମାନେ ଆମର ତାଡ଼ି, ଖଜୁରୀ ଗଛରୁ ତାଡ଼ି ତିଆରି କରାଯାଉଛି, ଠିକ୍ ସେମିତି ସେମାନେ ସୋମ, ସରି ପିଲାମାନେ, ଠିକ୍ ସେମାନେ ସେମିତି ସୁର ନାମ ଏକ ପ୍ରକାର ମଦ୍ୟ ବିଭିନ୍ନ ଶସ୍ୟରୁ ପ୍ରସ୍ତୁତ କରୁଥିଲେ। ନେକ୍ସଟ ପିଲାମାନେ, ସେମାନଙ୍କର ବସ୍ତ୍ର କ'ଣ ରହିଥିଲା? ଯେମିତି ପିଲାମାନେ ସେମାନଙ୍କର ଖାଦ୍ୟ ବହୁତ ସରଳ ଥିଲା, ଖାଦ୍ୟ ଅଭ୍ୟାସ ବହୁତ ସରଳ ଥିଲା, ଠିକ୍ ସେମିତି ସେମାନଙ୍କର ବସ୍ତ୍ର ପରିଧାନ ବି ବହୁତ ସରଳ ରହିଥିଲା। ଯେମିତିକି ତାଙ୍କର ବସ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। କଟି ତଟରୁ ତଳକୁ ଲମ୍ବିଥିବା ବାସକୁ ନିବି ବା ନିମ୍ନ ବାସ କୁହାଯାଉଥିଲା। କଟିଠାରୁ ଉପରକୁ ଥିବା ବସ୍ତ୍ର ବା ବାସ ପରିଧାନ। ଏହା ବ୍ୟତୀତ କ'ଣ ହେଉଥିଲା? ସେମାନେ ଅନ୍ୟ ଏକ ବସ୍ତ୍ରକୁ ଉତ୍ତରୀୟ ରୂପେ ବ୍ୟବହାର କରୁଥିଲେ। ତାହାକୁ ଅଧିବାସ, ଅତକ ବା ଦ୍ରାପି ବୋଲି ନାମିତ କରାଯାଇଥିଲା। ନେକ୍ସଟ ପିଲାମାନେ ଦେଖିବା ସେମାନଙ୍କର ପେସା ସବୁ କ'ଣ ରହିଥିଲା। ଆଦି ବୈଦିକ ଯୁଗରେ କୃଷି ଲୋକମାନଙ୍କର ପ୍ରଧାନ ପେସା ରହିଥିଲା। ସେମାନେ କ'ଣ କ'ଣ ପିଲାମାନେ, କୃଷିଟା ହିଁ ପ୍ରଧାନ ପେସା ରହିଥିଲା। ସେମାନଙ୍କୁ ଲୁଗା ବୁଣିବା ବି ଜଣାଥିଲା। ତା ସହିତ କାଠ କାମ ମଧ୍ୟ କରୁଥିଲେ। ତତ୍ ସହିତ ଲୁହା କାର୍ଯ୍ୟ ସମ୍ପାଦନ କରୁଥିଲେ। ଲୁହାରେ ବିଭିନ୍ନ ପ୍ରକାର ସେମାନେ ଜିନିଷ ତିଆରି କରୁଥିଲେ। ଆଉ କ'ଣ? ଧନୁର୍ଗୁଣ ମାନେ ଦଉଡ଼ି ଏବଂ ମଦ୍ୟପାତ୍ର ରଖିବା ପାଇଁ ପିପା ସେମାନେ ନିର୍ମାଣ କରୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ଅବସର ବିନୋଦ ସେମାନେ କିଭଳି ଭାବରେ କରୁଥିଲେ। ଅବସର ବିନୋଦ ମାନେ କ'ଣ ପିଲାମାନେ? ସେମାନେ ନିଜର ଏଣ୍ଟରଟେନମେଣ୍ଟ କିଭଳି ଭାବରେ କରୁଥିଲେ? ଏବେ ଯେମିତି ଆମେ ସନ୍ଧ୍ୟା ଟାଇମ୍ ହେଲେ ଟିକେ ପାର୍କ ବୁଲି ପଳାଉଛେ, କି କାହାକୁ ଲେଖିବା ବହୁତ ପସନ୍ଦ, କିଏ ପେଣ୍ଟିଂ କରିବାକୁ ବହୁତ ଭଲ ପାଏ, କିଏ ଗୀତ ଗାଇବା ପାଇଁ ଭଲ ପାଏ, ତ କିଏ ଡ୍ୟାନ୍ସ କରିବା ପାଇଁ ଭଲ ପାଏ। ଠିକ୍ ସେମିତି ସେମାନେ କ'ଣ ଅବସର ବିନୋଦନ କରୁଥିଲେ, ସେ ବିଷୟରେ ପଢ଼ିବା। ଆଦି ବୈଦିକ ଯୁଗର ନର ନାରୀମାନେ ବିଭିନ୍ନ ଉପାୟରେ ଅବସର ବିନୋଦନ କରୁଥିଲେ। ଯେମିତିକି ପୁରୁଷମାନେ ପଶା ଖେଳ, ଶିକାର, ମଲ୍ଲଯୁଦ୍ଧ ଆଦି ଦ୍ୱାରା ପୁରୁଷମାନେ ନିଜର ଅବସର ସମୟ ସୁଖରେ ଅତିବାହିତ କରୁଥିଲେ। ନାରୀମାନେ କ'ଣ କରୁଥିଲେ? ନୃତ୍ୟ, ଗୀତ ଏବଂ କେଳି କୌତୁଳରେ ଅବସର ବିନୋଦନ କରୁଥିଲେ। ତ ନେକ୍ସଟ ଆମେ ଦେଖିବା ସେମାନଙ୍କର ଶିକ୍ଷା କ'ଣ ରହିଥିଲା। ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ ଶିକ୍ଷା ପ୍ରତି ଯଥେଷ୍ଟ ଗୁରୁତ୍ୱାରୋପ କରିଥିଲେ। ସେମାନଙ୍କର ଶିକ୍ଷା ଉପରେ ବହୁତ ପ୍ରାୟୋରିଟି ରହିଥିଲା। ବ୍ରତୋପନୟନ ପରେ ଗୁରୁକୁଳରେ ଶିଷ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ସେମାନଙ୍କର ବ୍ରତୋପନୟନ ପରେ ଗୁରୁକୁଳରେ ଶିକ୍ଷା ଅଧ୍ୟୟନ ପାଇଁ ପଠାଉଥିଲେ। ଶିକ୍ଷା ଥିଲା ଗୁରୁଙ୍କର ମୁଖ ନିଃସୃତ ବାଣୀ। ଋକ୍ ବେଦର ପଞ୍ଚମ ସୂକ୍ତରେ ଗୁରୁକୁଳ ଆଶ୍ରମକୁ ମଣ୍ଡୁକର କୂଜନ ସହିତ ତୁଳନା କରାଯାଇଛି। ଠିକ୍ ଅଛି ପିଲାମାନେ, ଆଉ କ'ଣ କରୁଥିଲେ ସେମାନେ? ନୀତିଶାସ୍ତ୍ର, ଧାତୁଶାସ୍ତ୍ର, ଯୁଦ୍ଧଶାସ୍ତ୍ର, ବ୍ରହ୍ମବିଦ୍ୟା ଏବଂ ଦର୍ଶନ ଆଦି ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଆଉ କ'ଣ ଅଛି ପିଲାମାନେ? ଜାତି ପ୍ରଥା। ଆଦି ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ଗୋଟିଏ ପରିବାରରେ ସଦସ୍ୟମାନେ ବିଭିନ୍ନ କର୍ମରେ ଲିପ୍ତ ରହି ସୁଖ ଶାନ୍ତିରେ ଜୀବନଯାପନ କରୁଥିଲେ। ଯେମିତି ପିଲାମାନେ ଗୋଟିଏ ପରିବାରରେ ବିଭିନ୍ନ ପ୍ରକାରର ଜାତି ଦେଖିବାକୁ ମିଳୁଥିଲା। କେମିତି? ଯେମିତି ପିଲାମାନେ ମନେକର ଜଣଙ୍କର ପିତା ଥିଲେ ବୈଦ୍ୟ, ତାଙ୍କ ମା କ'ଣ କରୁଥିଲେ? ଶସ୍ୟ ଚୂନ, ଶସ୍ୟ ଅମଳ କରୁଥିଲେ। ଆଉ ଜଣେ ଯେମିତିକି ଏମିତି ବିଭିନ୍ନ ପ୍ରକାର ଗୋଟିଏ ଜାତିରେ ବିଭିନ୍ନ ପ୍ରକାରର ଜାତି ବସବାସ କରୁଥିଲେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆଦି ବୈଦିକ ଯୁଗରେ ଜାତି ପ୍ରଥା କୌଣସି ଭାବରେ ନଥିଲା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। କ୍ଲାସ୍ଟିକୁ ଲାଇକ୍, କମେଣ୍ଟ, ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।